ଚାଲନ୍ତୁ ଆଜି ଘରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପିଜ୍ଜା ବନେଇବା। ତ ସେଥିପାଇଁ ଆମେ ଡୋ ପ୍ରିପେୟାର କରିବା। ସେଥିପାଇଁ 1.5 କପ୍ ମଇଦାରେ ହାଫ୍ କପ୍‌ରୁ ଟିକେ ଅଧିକ ଦହି ନେଇଯିବା, ଅଳ୍ପ ଟିକେ ଚିନି ଆଉ ହାଫ୍ ଟିସ୍ପୁନ୍ ବେକିଂ ସୋଡ଼ା ଆଉ ଅଳ୍ପ ତେଲ ଦେଇକି ତାକୁ ବଢ଼ିଆ ଭାବରେ ନିଟ୍ କରିନେବା। ତାପରେ ତାକୁ ଘୋଡ଼େଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ପୁଣି ସେଥିରେ ଅଳ୍ପ ଅଏଲ୍ ଦେଇକି ହାତରେ ତାକୁ ଏମିତି ଟାଣିକି ତାକୁ ଭଲସେ ଚକଟି ନେବା ଆଉ ସେଥିରୁ ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିନେବା। ଯେହେତୁ ଆମେ ତାୱାରେ ଏଇ ପିଜ୍ଜାକୁ ବନେଇବା ତ ସେଥିପାଇଁ ମୁଁ ଏଠି ତାୱା ନେଇଯାଇଛି। ଆଉ ଡୋ ଆମର ବହୁତ ହି ସଫ୍ଟ ଅଛି, ତ ସେଥିପାଇଁ ଅଳ୍ପ ଅଳ୍ପ ମଇଦା ଦେଇକି ତାକୁ ହାତରେ ଏମିତି ସ୍ପ୍ରେଡ୍ କରିନେବେ। ତାପରେ କଣ୍ଟା ଚାମଚରେ ଏମିତି କଣା କରିନେବେ, ଯାହାଦ୍ୱାରା କି ଏଟା ଫୁଲିବନି। ଗୋଟେ ସାଇଡ୍‌ରୁ ହିଁ ସେକିବେ, ଦି ସାଇଡ୍‌ରୁ ସେକିବେନି। ଯୋଉ ସାଇଡ୍‌ଟା ସେକିଥିବେ ସେଟା ଉପରକୁ ଦେଇକି ସେଥିରେ ପିଜ୍ଜା ସସ୍ ଲଗେଇଦେବେ ଆଉ ଆପଣଙ୍କ ମନ ପସନ୍ଦର ଟପିଂସ୍ ଦେଇଦେବେ ଆଉ ମୋଜରେଲା ଚିଜ୍ ଦେଇଦେବେ। ତାପରେ ଲୋ ଫ୍ଲେମ୍‌ରେ ପିଜ୍ଜାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଦେଖିବେ ପିଜ୍ଜା ବଢ଼ିଆ ଭାବରେ ହେଇଯାଇଥିବ ଆଉ ପିଜ୍ଜାର ତଳ ପଟ ବି ଜମା ବି କଞ୍ଚା ରହିବନି। ଆଉ ଆକୁ ଗରମ ଗରମ ସର୍ଭ କରନ୍ତୁ ଆଉ ଏନ୍‌ଜୟ କରନ୍ତୁ। ବାଏ ବାଏ।